ଇଏ ହଉଛି ଆମର ବିଲ, ଏଥିରେ ଧାନ ଗଜା ପଡ଼ିବ ଏବଂ ତଳି ପ୍ରସ୍ତୁତ କରାଯିବ, ଯାହାକି ତଳି 20 ରୁ 25 ଦିନ ଭିତରେ ପ୍ରସ୍ତୁତ ହେଇଯିବ। ଏବଂ ଏ ଆମର ଏଇ ପାଣି ଥିବା ବିଲରେ ଧାନ ତଳି ପ୍ରସ୍ତୁତ ହେଇଗଲା ପରେ ରୁଆଯିବ ଏବଂ ତାକୁ ସେଥିପାଇଁ ପ୍ରସ୍ତୁତ କରାଯାଉଛି। ଏବେ ଧାନ ବୁଣାଯିବ, 2ଟା କିସମର ଧାନ ଆସିଛି ଯାହାକି ବୁଣାଯିବ, ହାଇବ୍ରିଡ଼ ଧାନ। ସେଥିପାଇଁ ଏଥିରେ ଗଜା ପାଇଁ ଗଜା ପ୍ରସ୍ତୁତ କରାଯାଇଛି, ବସ୍ତାରେ ରଖାଯାଇଛି ଗଦା ଧାନ ଗଜା ପ୍ରସ୍ତୁତ କରାଯାଇକି। ଇଏ ହେଉଛି ଗୋଟେ ପ୍ରକାର ଧାନ, ଆଉ ଇଏ ଗୋଟିଏ ପ୍ରକାର ଧାନ, 2 ପ୍ରକାର ଧାନ, ଯାହାକି ଏହା ଉପରେ ବୁଣାଯିବ ଏବଂ ତଳି ପ୍ରସ୍ତୁତ କରାଯିବ। ବାଲ୍ଟିରେ ଏବେ ଢଳାଯିବ, ସେହି ଅନୁସାରେ ତାକୁ ପକାଯିବ, ବେଶୀ ବହଳା ପକାଯିବ ନାହିଁ। ତାକୁ ଯେମିତି ଏଇ ଏତିକି ଲୋକେସନ୍ ଭିତରେ, ଏତିକି ଜାଗା ଭିତରେ ଧାନ ଆସିଯିବ, ତଳି ଧାନ ଗଜା ଆସିଯିବ, ତାକୁ ତଳି ପ୍ରସ୍ତୁତ କରାଯିବ। ଏବେ ଅଲରେଡ଼ି ବୁଣାଯିବ ଧାନକୁ, ଏ ବାଲ୍ଟିରେ ନିଆଗଲା ଧାନ ତଳି ଗଜାକୁ ଏବଂ ଏହାକୁ ବୁଣାଯିବ। ଦେଖ ଏଇଭଳିଆ ଧାନ ବୁଣାଯିବ, ଯାହାଫଳରେ ଏହାକୁ ଚାରା ପ୍ରସ୍ତୁତ କରାଯିବ। ଧାନ ଚାରା ବିଲରେ ରୋଇବା ପାଇଁ ଧାନ ଚାରା ପ୍ରସ୍ତୁତ କରାଯିବ। ଦେଖ ଏତିକି ଏତିକି ଡିଷ୍ଟାନ୍ସ ଭଳିଆ ବୁଣାଯିବ, ଯାହାଫଳରେ ଭଲ ଚାରା ହେବ, ସବୁ ମଜବୁତ ଚାରା ହେବ। ସେମିତି ଲାଇନ୍ ବି କରିକି ବୁଣି ହେଇଥାନ୍ତା, କିନ୍ତୁ ଏମିତି ବି ବୁଣିଲେ କିଛି ଅସୁବିଧା ନାହିଁ। ଏବଂ ଧାନ ତଳି ବୁଣିବା ପାଇଁ ହେଲେ ବେଶୀ ବାଲିଆ ମାଟି ଟିକେ ହେଲେ ଭଲ, ସେ ଧାନ ତଳି ଭଲ ଉପୁଡ଼ିଥାଏ। ବେଶୀ ମୋଟା ଅଲଗା ପ୍ରକାର ମାଟି ହେଲେ, ଚିକିଟା ମାଟି ହେଲେ ସେଥିରେ ଧାନ ଭଲ ତଳି ଉପୁଡ଼ୁ ନାହିଁ। ସେଥିପାଇଁ ଆଉ ବାଲିଆ ମାଟିରେ ଧାନ ବୁଣିଲେ ବହୁତ ଜଲ୍ଦି ତଳି ଉପାଡ଼ିବାକୁ ସହଜ ହୋଇଥାଏ। ଏବେ ବୁଣା ଯାଇଛି ଧାନ ତଳି, ଧାନ ଧାନ ଗଜା ବୁଣା ଯାଉଛି, ଧାନ ତଳି ନୁହଁ ଧାନ ଗଜା, ସରି ଆପଣ ଏ ଧାନ ଗଜା ଗୁଡ଼ିକ 20 ରୁ 22 ଦିନ ଭିତରେ ଧାନ ରୋଇବା ପାଇଁ ପ୍ରସ୍ତୁତ ହୋଇଯାଇଥିବ। ପାଣି ପାଣି ନ ରହିବା ପାଇଁ ଗୋଟିଏ ଲାଇନ୍, 2ଟା ଲାଇନ୍ କରାଯାଇଛି, ଯାହାଫଳରେ ପାଣି ରହିବ ନାହିଁ। ଏବେ ଏବେ ପାଣି ଶୁଖିଲା ହେବା ଦରକାର, ଯେତେବେଳେ ଧାନ ଗଜା ବଡ଼ ବଡ଼ ହେଇଯିବ, ଧାନ ତଳି ଛୋଟ ଛୋଟରୁ ବଡ଼ ହେଇଯିବ, ଏଥିରୁ ଗଜାରୁ ଧାନ ଗଛ ଯେତେବେଳେ ହେଇଯିବ ବଡ଼ ବଡ଼ ଇଟିମାନ, ସେତେବେଳେ ଯାଇକି ପାଣି ବିଲରେ ରଖାଯିବ। ଏବେ ପାଣିର ଆବଶ୍ୟକ ବେଶୀ ନାହିଁ, ଏଠାରେ ଅନ୍ୟ ଫସଲ ବି ଲାଗିଛି, ବାଇଗଣ ବୋଦି ଧାନ ଶେକରେ ସାଇଡ଼୍ରେ ବି ପକାଯାଇଛି, ପ୍ରସ୍ତୁତ ହୋଇଗଲାଣି ଧାନ ତଳି, ଆସ୍ତେ ଆସ୍ତେ ପ୍ରସ୍ତୁତ ହୋଇଗଲାଣି। ଦେଖ ଏଭଳିଆ ବୁଣାଯିବ, ଏ ହେଉଛି ହାଇବ୍ରିଡ଼ ଧାନ, ଯାହାକି ଏହାର ଭଲ ଅମଳ ଆସିବ। ଧାନ ନାଁ କ'ଣ ବାପା? ଆଉ କ'ଣ ଗୋଟେ? ଏ ଧାନର ନାଁ ହେଉଛି ସୁଭଦ୍ରା ଆଉ 2018। 2ଟି ଧାନ ଏଥିରେ ପକାଯିବ, ଯାହାକି ତଳି ପ୍ରସ୍ତୁତ କରାଯିବ, ଗଜା ଗୁଡ଼ିକ ବୁଣିଲେ ତଳି ପ୍ରସ୍ତୁତ ହେବ, 20 ରୁ 22 ଦିନ ଭିତରେ ଏହାକୁ ଧାନ ରୋଇବାକୁ ହେଇଯାଇଥିବ। ବୁଣା ଯାଇଛି, ଆଉ କିଛି ରହିଛି ସେ ସାଇଡ଼୍ରେ ବୁଣାଯିବ ଅନ୍ୟ ଧାନ ଗୁଡ଼ିକ। ଏହା 20 ରୁ 22 ଦିନ ଭିତରେ ଧାନ ଗୁଡ଼ିକ ହୋଇଯିବ, ଧାନର ଗଜା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଥିବ ତଳି ପାଇଁ, ଏବଂ ପାଣି ଥିବା ସ୍ଥାନରେ ଏହାକୁ ରୁଆଯିବ, ଯେଉଁଠି ପାଣି ଥିବ
से जगह रुआ जीव कहीं शुकिला जगार धान रोले धान भल हो न था गच्छ मरी जाए मुंडा मारि थाए से जो जगार भल पा फा सुविधा थोड़ा से जगह आगे रुआ जाए बोरींग स्थान भी रुआ जीव गोटे भल कि पा पा से जगार धान गुड़ी रुआ जीव तली प्रस्तुत होगा गजा गुड़ तली प्रस्तुत होगापर ताक रुआ जीव ए फ्रेंड मुझे धान कोड़े रु 22 दिन लगे कि बुणा जाए बुणा जा धान गजा गुड़िक से ताको तो 20 रु 22 दिन लगे पर आ गोटे वीडियो बनवा नेक्स्ट वीडियो रे आपन को देखेबी जे धान केते दिन पर प्रस्तुत हो गला तली से तुमको आपण मान देखा आप देखिपर किपरि धान तली प्रस्तुत करा जाए रहा बाय बाय।